ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ସାବିତ୍ରୀ ବ୍ରତ, ସମସ୍ତେ ଜାଣିଥିବେ। ସମସ୍ତେ ନିଜ ଘର ମାନଙ୍କରେ ସାବିତ୍ରୀ ବ୍ରତ କରୁଥିବେ। ଆଉ ନିଜେ କେମିତି ଘରେ ଆପଣମାନେ ସାବିତ୍ରୀ ବ୍ରତ କଲେ, ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇବେ। ମୁଁ ବି କେମିତି କଲି, ତାକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆଜି ଦିନଟା ଏନ୍ଜୟ କରନ୍ତୁ, ଭଲରେ ସାବିତ୍ରୀ ବ୍ରତ କରନ୍ତୁ, ନିଜ ସ୍ୱାମୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ମୁଁ କେମିତି କଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ତାକି ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଲାଇକ୍ ବଟନ୍ ବି କ୍ଲିକ୍ କରିନିଅନ୍ତୁ, ମାନେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଆଉ ସେଠି ଥିବା ଅଲ୍ ନୋଟିଫିକେସନ୍କୁ ବି କ୍ଲିକ୍ କରିନିଅନ୍ତୁ, ତାକି ଯେତେ ସବୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି ଆମେ ବାହାରି ଗଲୁ ରେଡ଼ି ହେଇକିରି ପୂଜା ପାଇଁ। ଏଠି ଆମ ଘର ପାଖରେ ମାନେ ଜଣଙ୍କ ଘରେ ପୂଜା କରିବାକୁ ଆମେ ଯାଉଛୁ। ଆମେ 2 ଜଣ ଯାଉଛୁ। ଆମ ଘରେ ସିଏ ରହୁଛନ୍ତି, ଆମେ ସାଙ୍ଗ ହେଇକି 2 ଜଣ ଯାକ ଯାଉଛୁ ପୂଜା ପାଇଁ। ଆଉ ସମସ୍ତେ ସିଆଡ଼ୁ ଆସିଥିବେ। ଆଉ ପାଖରେ ଯେହେତୁ ଆମେ ଚାଲିକିରି ସେଥିପାଇଁ ପଳଉଛୁ। ଫାଷ୍ଟ ତ ମୁଁ ମନ୍ଦିରକୁ ଯାଏ, କିନ୍ତୁ ଏବେ ମାନେ ଏଇ ପୂଜାରେ ମୁଁ ମନ୍ଦିରକୁ ଯାଇନଥିଲି। ଏଇଠି ୟାଙ୍କ ସାଙ୍ଗରେ ଘରକୁ ଏଠି ପଳେଇ ଆସିଥିଲି। ମନ୍ଦିରରେ ବହୁତ ଗହଳି ଥାଏ, ଲେଟ୍ ତ ହେଉଛି ଏଇଠି, ସେଥିପାଇଁ ପଳେଇ ଆସିଲି। ଏଇଠି ମୁଁ ପହଞ୍ଚିଗଲୁ ଏବେ। ଏଇଠି ବି ଏଇଟା ବି ମାନେ ଗୋଟେ ମନ୍ଦିର, ମାନେ ମଙ୍ଗଳା ମନ୍ଦିର ଏଇଟା। ମାଉସୀଙ୍କ ଘର, ଏ ମାଉସୀଙ୍କ ନୁହଁ, ମାଉସୀ ଅଛନ୍ତି ମନ୍ଦିର ଭିତରେ, ମାଉସୀଙ୍କ ଘର। ମାଉସୀଙ୍କ ଘରେ ହିଁ ପୂଜା ହେଉଛି, ସବୁ ବର୍ଷ ପୂଜା ହୁଏ। ମୁଁ ଆସୁନଥିଲି, ମୁଁ ମନ୍ଦିରକୁ ଯାଉଥିଲି, କିନ୍ତୁ ଏ ବର୍ଷ ଫାଷ୍ଟ ଆସିଛି ତାଙ୍କ ସାଙ୍ଗରେ ମାଆଙ୍କ ମନ୍ଦିର। ସବୁ ଭୋଗ ଥାଳି ରଖା ହେଇଛି। ମୁଁ ଲୁଗା ମାନେ ଶାଢ଼ୀ ଆଣିଥିଲି, ଯେଉଁଟା ପୂଜା ପାଇଁ, ଶାଢ଼ୀ, ଶଙ୍ଖା, ସିନ୍ଦୁର, କାଚ ସିନ୍ଦୁର ଯାହା ବି ଆଣିଥିଲି ଏଇଠି ମାଉସୀଙ୍କୁ ଦେଇ ଦେଇଥିଲି ମାଆଙ୍କ ପାଖରେ ଥୋଇବା ପାଇଁ ପୂଜା ପାଇଁ। ଭୋଗ ଥାଳି ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର ଅଲଗା ଆଣିଥିଲି, ସେଇଟାକୁ ଦେଇଥିଲି ପୂଜା କରିବା ପାଇଁ। ଇଏ ହେଉଛନ୍ତି ମାଉସୀଙ୍କର ବଡ଼ ବୋହୂ, ସାନ ବୋହୂ ବି ଅଛନ୍ତି ସେପଟେ ବାହାରେ ସେ ଅଛନ୍ତି। ନାଇଁ ଦେଲି ପରା ତାର, ହଁ ଚୁଡ଼ି ତା ଭିତରେ ଅଛି। ଫାଷ୍ଟ ବହୁତ ଲୋକ ଆସୁଥିଲେ, କିନ୍ତୁ କୋରୋନା ଯେହେତୁ 2 ବର୍ଷ ବନ୍ଦ ହେଲା, ସେଥିପାଇଁ ଲୋକ ଟିକେ କମି ଯାଇଛନ୍ତି। ସେ ପୂଜା ହେଉଛି ନ ହେଉଛି ବୋଧେ ସେୟା ଭାବିକିରି ଆସିନାହାନ୍ତି, କିନ୍ତୁ ବହୁତ ଲୋକ ଆସନ୍ତି। ଫିର୍ ବି ଏଠି 8 10 ଜଣ, 10 12 ଜଣ ଖଣ୍ଡେ ହେଇଛନ୍ତି। ଏଇଠି ମାନେ ତାଙ୍କ ମାନେ ସେ ମାଉସୀଙ୍କର ନାତୁଣୀ, ମାନେ ତାଙ୍କ ବଡ଼ ବୋଉଙ୍କର ଝିଅଟା ବସିଥିଲା। ମୁଁ ଜଷ୍ଟ ଫୋନ୍ଟା ରଖିଦେବାରୁ ସେ ଫୋନ୍ ଦେଖିକି ଏଠି ଖେଳୁଛି। କ୍ଷୀରି କୋଳି। ଏଇଟା କି କୋଳି? କଣଟେ ରଖିଦଉନୁ ଦୀପଟେ କଲେ। ସମସ୍ତେ ବାହାରିକି ପଳେଇ ଆସିଲୁ, ମାନେ ମନ୍ଦିର ଭିତରୁ ବାହାରିକି ପଳେଇ ଆସିଲୁ। ପୁରାଣ ପଢ଼ା ହେବ, ପୁରାଣ ଶୁଣିବା ପାଇଁ ବାହାରେ ଆସିକି ବସିଛୁ। ଗଛଟା ନଗେଇବୁ ମଞ୍ଜି ନଇକି ନଗେଇ ହେଇ କଦଳୀ ଆର କଦଳୀ ମୁଣ୍ଡିଆ ଉପରେ ନାଗିଲି ଯୋଡ଼େ ଗଛ ଯେ ମୁଣ୍ଡିଆ ଉପରେ କୋଉ ହବ। ମାଉସୀ ପଢ। ମାଉସୀ ପଢ ପଢ। ବହୁତ ଜୋରେ ମାନେ ଖରା ତ ସେତେ ନଥିଲା, କିନ୍ତୁ ଗରମ ବହୁତ ଜୋରେ ହେଉଥିଲା। ଗୁଳି ଗୁଳି ଟାଇପ୍ର ଗରମ ହେଉଥିଲା। ଏଇଠି ଦେଖନ୍ତୁ, ତା ମାଉସୀଙ୍କର ସାନ ବୋହୂ ସିଏ ବି ବସିଛନ୍ତି ସେପଟେ, ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଛନ୍ତି। ଆଉ ଏଠି ସବୁ ଅନ୍ୟମାନେ ବସିଛନ୍ତି। ଏଠି ପୁରାଣ ପଢ଼ା ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲାଣି ମାନେ କ'ଣ, ପ୍ରାୟ ସରିଲାଣି, ସରିଗଲାଣି ଏତେବେଳକୁ ପଢ଼ା। ଏବେ ପୂଜା, ମାନେ ପୁରାଣ ପଢ଼ା ସରିବା ପରେ ପୂଜା ଆରମ୍ଭ ହେଲା। ସମସ୍ତେ ଜଣ ଜଣ କରି ଯେତେ ଜଣ ଆସିଲେ, ସମସ୍ତେ ମାଆଙ୍କୁ ବନ୍ଦେଇ ଦେଲେ ପୁଷ୍ପାଞ୍ଜଳି ଦେଇକିରି। ତ ଏଠି ପୂଜା ସରିଯାଇଛି, ସମସ୍ତେ ବନ୍ଦାପନା କରୁଛନ୍ତି ମାଆକୁ। ମାଉସୀ ଏଠି ମାନେ ଫୁଲ ଦଉଥିଲେ, ଫୁଲ ଆଉ କ'ଣ ଦୁବ ଦଉଥିଲେ ମୁଣ୍ଡରେ ଲଗେଇବା ପାଇଁ। ଏଇଟା ଲଗାନ୍ତି ସମସ୍ତେ ପୂଜା ସରିଲା ପରେ। ଯାହା ବି ପୂଜା ହେଲେ, ମାଆଙ୍କର ପୂଜା ହେଲେ, ଦୁବ ଫୁଲ ଯାହା ବି ଥାଏ, ପୂଜା ହେଇଥାଏ, ସେଟାକୁ ମୁଣ୍ଡରେ ଖୁସି ଦିଅନ୍ତି, ଲଗାନ୍ତି। ନେଇଯାଏ। କଣ ଦଉନୁ? ଆଉ କଣ କଣ ଦଉନୁ? କିଛି ଦେଇ ମୁଣ୍ଡରେ ବାସ୍ନା ହବ। ଏବେ ବାହାରି ଗଲୁ ପୂଜା ସାରିକି ଘରକୁ। ଚାଲ, ସରିଲା। ବୋଉ ବି ସିଆଡ଼େ ଫୋନ୍ କଲେଣି, ସରିଲାଣି କି ନାହିଁ। ଏମିତି ଆମର ସାବିତ୍ରୀ ପୂଜା ହେଲା ଏଠି। ଆଉ ଏଠି ମୁଁ ଘରକୁ ଆସିକି ବୋଉଙ୍କ ପାଇଁ ଉପମା କରିଥିଲି, ଉପମା ଆଉ ଘୁଗୁନି, କାହିଁକିନା ସିଏ, ମୁଁ ତ ଫ୍ରୁଟ୍ସ ଖାଇଥିଲି। ଆଉ ମୋର ସନ୍ଧ୍ୟାବେଳ ପାଇଁ, ମାନେ ରାତି ପାଇଁ ମୁଁ ଶାଗୁ ଭିଜେଇ ଦେଇଥିଲି। ଆଉ ଶାଗୁ, କଦଳୀ ଏମିତି ସବୁ ଚକଡ଼ିକି, ନଡ଼ିଆ ସବୁ କଦଳୀ ଚକଡ଼ିକି ଖାଇଲି ସନ୍ଧ୍ୟାବେଳେ। ଆଉ ବୋଉଙ୍କ ପାଇଁକି ମୁଁ ଉପମା କରିଦେଇଥିଲି ଏକାଥରେ, ମାନେ ସକାଳେ ଆଉ ରାତିରେ ଖାଇବା ପାଇଁ ଅଧିକ କରି କରିଦେଇଥିଲି ଉପମାକୁ ଘୁଗୁନି। ସେ ଖାଇଲେ। ସେ ଫ୍ରୁଟ୍ସ ଖାଇକି ରହିପାରିନଥାନ୍ତେ, କାହିଁକିନା ତାଙ୍କ ଏଜ୍ ହେଲାଣି, ସେ ବି ଖାଇକି ରହି ହିଁ ପାରିନଥାନ୍ତେ ସେଥିପାଇଁ। ମୋର ଘୁଗୁନି ବି ହେଇଯାଇଥିଲା, ଦେଖେଇଛି ଆପଣମାନଙ୍କୁ। ଆଉ ଆମେ ଶାଶୁ ବୋହୂ ଏମିତି ସବୁ ଖାଇଲୁ। ଆଉ ଘରେ ରୋଷେଇ ହେଇଥିଲା, ମାନେ ମୋ ପତିଦେବଙ୍କ ପାଇଁ, ଶ୍ୱଶୁର, ମୋ ପୁଅ ପାଇଁ ରୋଷେଇ ହେଇଥିଲା ଘରେ, ସେମାନେ ଖାଇଲେ ସବୁ। ଆଉ ଏମିତି ସବୁ ଆମେ ସାବିତ୍ରୀ କଲୁ। ମୁଁ ସାବିତ୍ରୀର ଫଟୋ ବି ଏଥିରେ ଦେଇଦେଇଛି, ଦେଖିବେ। ମୋର କାମ ସରିଲା ଏବେ, ଆଉ ମୁଁ ଆସିକି ଟିକେ ରେଷ୍ଟ ନେଉଛି। ଆଉ ସାବିତ୍ରୀ ମାନେ ପୂଜା ସରିଲା। ରୋଷେଇ ତ ମୁଁ ପୂଜା କରିବା ପୂର୍ବରୁ ରୋଷେଇ ଫାଷ୍ଟ କରିଦେଇକିରି ଯାଇଥିଲି, ରୋଷେଇ ସାରି ଦେଇକିରି ଯାଇଥିଲି। ଆସିକିରି ବାପା ସେଠୁ ଆସିଲେ, ସାବିତ୍ରୀ ପୂଜା କରିସାରିକି ଆସିକି ଠାକୁର ପୂଜା କରିନଥିଲି ଘରେ, ଠାକୁର ପୂଜା କଲି। ବାପା ଆସିଲେ, ସେ ଖାଇକିରି ଗଲେ। ତାପରେ ମୋ ହଜବେଣ୍ଡ ବି, ହଁ, ମୁଁ ପୂଜା ସାରିକି ଆସିଲା ବେଳେ ମୋ ହଜବେଣ୍ଡ ବି ସେ ନଥିଲେ, ସେ ବି ପଳେଇ ଆସିଲେ। ସେ ଆସିଲେ ଆଉ ତାଙ୍କୁ ଯେମିତି ଆମର ମାନେ ବିଧି ଅଛି, ହଜବେଣ୍ଡକୁ ମୁଣ୍ଡିଆ ମାରିବା, ସେସବୁ କାମ ହେଲା। ମୁଁ ମେହେନ୍ଦି କରିଥିଲି, ଦେଖନ୍ତୁ ମେହେନ୍ଦି, ଜଷ୍ଟ ସିମ୍ପଲ୍ ମେହେନ୍ଦି। ଟାଇମ୍ ତ ହେଲାନି ଡିଜାଇନ୍ ଫିଜାଇନ୍ କରିବା ପାଇଁ ଏମିତି। ଆଉ ଯେତେବେଳେ ଇଚ୍ଛା ହୁଏ ମୁଁ ଏମିତି ହିଁ କରିଦିଏ। ଆଉ ସେତେବେଳେ ମାନେ ମ୍ୟାରେଜ୍ ପୂର୍ବରୁ ବେଶୀ ଡିଜାଇନ୍ ଫିଜାଇନ୍ କରୁଥିଲି, ଏବେ ଆଉ କରିହେଉନି, ଟାଇମ୍ ହେଉନି। ଆଉ ଯେତେବେଳେ ଇଚ୍ଛା ହେଉଛି ଏମିତି ପ୍ଲେନ୍, ମାନେ ଖାଲି ଏମିତି ଏଇ ଟାଇପ୍ର ମେହେନ୍ଦି କରିଦେଉଛି। ଏମିତି ମେହେନ୍ଦି କଲେ ବି ଭଲ ଲାଗେ। ଆଉ ଏମିତି କାମ ସାରିକି ମୁଁ ଆସିକି ବସି ଖାଇଲି। ଖାଇଲି ମାନେ ଆଜି ତ ସେମିତି କିଛି ରନ୍ଧା ଜିନିଷ ଖିଆ ହେବନି। ଆମ ପଟେ ରନ୍ଧା ଜିନିଷ ଖିଆ ହୁଏନି, କିନ୍ତୁ ଫିର୍ ବି ଯେଉଁମାନେ ମୁଁ ଆମ ଶାଶୁ, ସିଏ, ତାଙ୍କ ପାଇଁ ମୁଁ ଉପମା କରିଥିଲି, ସେ ଖାଇଲେ, କାହିଁକିନା ସିଏ ତ ଏମିତି ଖାଲି ଫ୍ରୁଟ୍ସ ଖାଇକି ରହିପାରିବେନି। ଫ୍ରୁଟ୍ସ ମୁଁ ଖାଇଥିଲି, ଆଉ ସିଏ, ତାଙ୍କ ପାଇଁ ଉପମା କରିଥିଲି, ସେ ଖାଇଲେ। ଆଉ ଘରେ ରୋଷେଇ ଯେମିତି ହେବା କଥା ହେଇଥିଲା। ବାପା ଖାଇଲେ, ମୋ ହଜବେଣ୍ଡ ଖାଇଲେ, ପୁଅ ଖାଇଲା। ଆଉ ଏବେ କାମ ସାରିକି ଆସିକି ବସିଛି। ଆଉ ଏଇଟା ତ ମୋ ସାବିତ୍ରୀ ଲୁଗା, ଯେଉଁ କଟନ୍ ଲୁଗା, ମାନେ କଟନ୍ ଶାଢ଼ୀ କରିଥିଲି, କାହିଁକିନା ଶାଢ଼ୀ ବହୁତ ଗୁଡ଼ାଏ ହେଇଗଲାଣି ଆଉ ମୁଁ ପିନ୍ଧି ବି ପାରୁନି ଶାଢ଼ୀ। ସେଥିପାଇଁ ଆଉ ଶାଢ଼ୀ କରିନଥିଲି, କଟନ୍ ଶାଢ଼ୀ ହିଁ କରିଥିଲି। ଆଉ ତା'ର ବ୍ଲାଉଜ୍, ମୋ ହଜବେଣ୍ଡକୁ କହିଥିଲି ବ୍ଲାଉଜ୍ ଆଣିବା ପାଇଁ, ବ୍ଲାଉଜ୍ ଆଣିଲେନି। ସେଥିପାଇଁ ଏଇଟା ଗୋଟେ ବ୍ଲାଉଜ୍ଟା ମୁଁ ଏଥିରେ ଆଡ଼ଜଷ୍ଟ କରିଦେଲି। ଆଉ ଆପଣମାନେ କେମିତି ଆପଣ ସାବିତ୍ରୀ ବ୍ରତ ପ୍ଲାନ୍ ମାନେ ପାଳନ କଲେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ରହୁଛି, ମୁଁ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ଜଲ୍ଦି ଉଠିକିରି ପୂଜା ପାଇଁ ସବୁ ପ୍ରିପାରେସନ୍, ଖିଆପିଆ ସବୁ ହେଇକି ଲେଟ୍ ହେଇଗଲାଣି। ତାପରେ ରେଷ୍ଟ ନେବି, ପୁଣି ଆହୁରି ରାତି ପାଇଁ ପ୍ରିପାରେସନ୍, ଖାଇବା ପିଇବା ସବୁ ରହୁଛି। ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓକୁ, ମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ତାକି ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଆଉ ତାକି ଯେତେ ସବୁ ଭିଡ଼ିଓ ଆପଣମାନେ, ମାନେ ନୂଆ ନୂଆ ଭିଡ଼ିଓ ଆସେ, ଆପଣମାନେ ଦେଖିପାରିବେ। ମନେ ପକାଇକି ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।